ଆଗକୁ ଯେତେ କ୍ଷୀର ଦେଇ ପଶିଲେ ତ ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ଅନେକ ସ୍ୱଜନର ଚାପ୍ଟା ଏବେ ବି ମତେ ବିଷାକ୍ତ କରିଯାଇଛି। ଅନାନି ଶେଷପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି ତାର ମଜା ହେଇଯାଆନ୍ତେ, ଅମର ହେଇଯିବେ, ତ୍ରିପୁର ବିଜୟ କଂସ ହେଇଯିବେ। ବାଳ ପଶିଲା ପାଟରେ ଏଠାର ଉପସ୍ଥିତ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମା ମାନେ ଭାବୁଥିବେ ସାରା ଭୋଟା ଭଳିଆ ଲେଖା ହଉଛି ଏଇଟା। ଆପଣ ଏତେ ମାନେ ନିଜକୁ କଣ ଭାବୁଛନ୍ତି? ନିଜକୁ କଣ ଭାବୁଛି? କାହିଁ ମୁଁ କିଛି କହିଛି କି? ମା ମାନେ କିଛି କହିଛି କି? ଭାଇ ମାନେ କିଛି କହିଛି କି? ଆଚ୍ଛା, ଆପଣଙ୍କୁ ଦେଖାଯାଉଛି ରାଇମନ ପରିଡ଼ା କେତେ ହାଇଟ୍, କେତେ ବଡ ବଡ ଆଖି, କେତେ ବଡ ପେଟ। ଆପଣ ଏ 3 ଫୁଟିଆ ଲୋକଟାକୁ କହୁଛନ୍ତି ରାଇମନ? କି ସୁପର ରାଇମନ? ଭାଇ ଏଉଠୁ ମୁଁ ଜାଣିଛି। ମୋର ଡିମାଣ୍ଡ ଅଛି, ତମେ କହିଲେ ତ ମୁଁ ଖସିଯିବି। ଭାଇ ମାନେ ଟିକେ ହଲେଇ ଦିଅ ହାତ। ମୋ ମା ମାନେ ଟେକି ଦିଅ ହାତ। ଆରେ ବଳ ତ ଛୋଟ ହେଲେ କଣ ହବ, ହଳ କଲେ ଗଲା ନା କଣ? ତାପରେ ଏତେ ବଡ ଭଏସ ରାଇମନ ମୁଁ ରାଇମନ କଣ ଏତେ ଷ୍ଟାଇଲ କଣ? ଭାଇ ଗୁରୁଜନ ମୋର ସାର୍ ମାନେ କହିଛ, ମୁଁ ଆସି କିଛି କହିଛି ମୁଁ ପକା ହାରାନି ଜାଣିଛ ତ କଣ ହେଲା? ମୋର କଣ ହେଲା? ସନ୍ଧ୍ୟାବେଳେ ତୁଳସୀ ଚୌରରେ ମାଡ଼ ଖାଇଛି। ଆଜ୍ଞା ଏ ଛୋଟ ପାଇଁ ମୋ ମନ ଦୁଃଖ। ମୁଁ ଜୟ ମଉସା ପାଖକୁ ବି ଯାଇଥିଲି, ବେଶୀ ଟାଇମ ନେବିନି। ଭାଇମାନେ ଗୀତ ଶୁଣୁଛନ୍ତି, ମୁଁ ଶୁଣୁଥିଲି ପଛରେ। ଏଠି ସଙ୍ଗୀତ ପ୍ରେମୀ, ଏଠି ଗପ କମେଡି, କାଳେ ଯଦି ନ ଚାଲିବ ମୋ ଗାଲ ଫାଲ ଫୁଲିଯିବ। ବାବା ଏଇ ଯୋଉ ଚୂଳ ରଖିଛନ୍ତି ମାନେ ରାଇମନ ହେବେ ବୋଲି ଚୂଳ ରଖିଛନ୍ତି ନା ଚୂଳ ଏମିତି କାଟିବା ପାଇଁ? ଗୋରୁ ବାନ୍ଧିବା ପାଇଁ ରଖିଛି। ଆରେ ମୋ ବାଳ ମୁଁ ରଖି ତମର କାହିଁକି କାଟିବା ପାଇଁ ପଇସା ରଖିବ? ତମେ ମା ମାନେ ମୋ ଭଉଣୀ ମାନେ ଗୋଟେ କଥା କହିବେ, ଆଜ୍ଞା ଜିତୁ ବାବୁ ସୁନ୍ଦର ଦେଖାଉଛନ୍ତି ନା ମୁଁ ସୁନ୍ଦର କହିଲେ ଦେଖି? ମୋ ଭାଇ ମାନେ ମୋର 10 ଟଙ୍କିଆ କଏନ୍ଟା କୁଆଡେ ମା ମାନେ କହିବନି। ମୁଁ ଜାଣିଛି ଜିତୁ ବାବୁ ଟିକେ ସୁନ୍ଦର ତ, ତାଙ୍କ ପରିସ୍ଥିତି ମୁଁ ଦେଖିନା। ସିଏ ମଝିରେ କରୋନା ପରେ କେମିତି ଥିଲେ ଜାଣିଛ ନା? ଏଇ ସାଇଜ ହେଇଥିଲେ ଯାହା। ବାବା ବାବା ଆଜ୍ଞା ହେଲେ ଆମ ଚକଲେଟ ସିଙ୍ଗର ତମେ କଣ ଏମିତି କହୁଛ? କିଏ ଚକଲେଟ ସିଙ୍ଗର? ଜିତୁ ଆମ ଚକଲେଟ ସିଙ୍ଗର। ଚକଲେଟ ସିଙ୍ଗର? ଆଜ୍ଞା। ମୋ ବାହାରେ ଦୁନିଆ ବା ଇଏ ଚକଲେଟ ସିଙ୍ଗର। ଆବେ ମୁଁ ସହାଟି କଣ କି, ମୁଁ ବା ମିନାରୀ ସିଙ୍ଗର। ବେଶୀ ଟାଇମ ନେବି ନାହିଁ, ଏଇ ଛୋଟ ପାଇଁ ମୋ ମନ ଦୁଃଖ। ମୋ ବୋଉକୁ ସବୁବେଳେ କହେ। ଆଚ୍ଛା, ତମେ କୌଣସି ବାବା ବାବା ପାଖକୁ ଗଲନି ଟିକେ ହାଇଟ୍ ହେଇଥାନ୍ତା? ସାରଥୀ ବାବା ଯାଇଥିଲି। ଆପଣ ଯାଇଛନ୍ତି? ଯାଇଛନ୍ତି? ଭଲ କରିଛନ୍ତି, ଯିବେ ନାହିଁ। ଆଜ୍ଞା ମୁଁ ଯାଇଥିଲି, ସେ କଣ କହିଥିଲେ ଜାଣିଛ ନା? ମାନ୍ୟବର ଭାଇ ସଂସାରକୁ ଆସିଛୁ ନା, ଏ ସଂସାରକୁ ଆସିଛୁ ନା କିଛି କରିକି ଦେଖ। ଛୋଟ ପାଇଁ ମତଲବ ନାହିଁ ଭାଇ, ଛୋଟ ପାଇଁ ମତଲବ ନାହିଁ। ତୁ ଆଜି ଛୋଟ ଅଛୁ, କାଲି ବଡ ହେଇଯିବୁ। କିନ୍ତୁ ବାବା ବଡ ହେବେନି ନା, ମୁଁ ହେବିନି। ମୋ ମା କହିଥିଲେ ଘଷା ବଡ ଦେଇଥିଲା, ଲାକ୍ଟୋଜିନ୍ ଦେଇନଥିଲା, ସେଇଥିପାଇଁ ଜୟ ମଉସାଙ୍କ ପାଖକୁ ଯାଇଥିଲି। ମୁଁ କହିଲି ଆଜ୍ଞା ଜୟ ସାର୍ ମୁଁ କଣ କଲେ ଟିକେ ଉଞ୍ଚା ହେବି? ସେ କଣ କହିଲେ ଜାଣିଛ? ରାତି ପାଇଗଲେ କି ଜାଣିପାରୁନି। ଆଜ୍ଞା ତାଙ୍କୁ ଛାଡ଼ିଲି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଯାଇଥିଲି, ନବୀନ ପଟ୍ଟନାୟକ ବାବୁ। ସେ କଣ କହିଲେ ଜାଣିଛ? अपन मानी खुशी तो बासी पारो। से कहले तेलका किए चाउर देश चूड़ा देश ताकू बाधी बाधी खाए।
सर्वप्रथमे गोटे कथा कहबी समस्त को एठार उपस्थित भाई माने भाई मोर मन पकईच अरे डुंगर बड़ा किया मु ना अब छाते भूल जा भाई माने उपस्थित नाती आदि काली भाई माने ଗୋଟେ କଥା ଯଦି ଟୁଙ୍ଗୁରୁ ଫଳ ହେଇକି ଛାତିରେ ମାନେ ଛେପ ପକେଇକି ଏମିତି ଆପଣ ଭଳିଆ ଅଲଜ୍ୟା କେହି ନାହାନ୍ତି ସେ ନାଁଟାକୁ ଯଦି ଆପଣ ମୋ ଜୀବନରେ ଖାଇ ଜାଣେ ଦେଇ ଜାଣେ ନା ଟୁଙ୍ଗୁରୁ ବଳ ବିଜୟ ମାନ୍ତି ଥିଲେ ସ୍ୱର୍ଗତ ବିଜୟ ମାନ୍ତି ସେ ଯଦି ଥାନ୍ତେ ଧରିନିଅ ଜିତୁ ବାବୁ ଟୁଙ୍ଗୁରୁ ବଳ ବିଜୟ ମାନ୍ତି କଣ କହିଥାନ୍ତେ ଏତେ ତଳକୁ ଖସିଗଲୁ ଆରେ ସବୁବେଳେ କହିଲୁ ବାବା ମୋର ଗୋଟେ ବାଜା ଦରକାର ବାଜା ଦରକାର ଗାଁରୁ ରୋଡ କରିକି ଦେଲି ତୁ ଲାଷ୍ଟକୁ ଅଟୋ ଛାଡିକି ବାଜ୍ୟ ମାଇକିନା ପଛରେ ଦୌଡ଼ିଲୁ ସେଇଟା ଇଏ ହଉଛନ୍ତି ସେଇ ଲୋକ ସତ କଥା ଆଗ ଟୁଙ୍ଗୁରୁ ବଳ କହିକି କଲର ଟେକିଥିଲେ ସେଇ ସତ କଥା ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଗୋଟେ ଛୋଟ କଥା ସବୁଠୁ ସୁନ୍ଦର ରହୁଛି ଜିତୁ ବାବୁ ତାଙ୍କ ପାଇଁ ଗୋଟେ ତାଳି ହଉ ଆକ୍ଚୁଆଲି ମୁଁ ଛୁଆ ଡରିବେ ଏ ଛୁଆ ମାନେ ବହିଛନ୍ତି ଏକା ଯଦି ମତେ କୋଉଠି ଦେଖିବେ ଡରିବେ କାହିଁକି ନା ନନ୍ଦନକାନନ ଭାଲୁ ଭଳିଆ ଦେଖାଯାଉଛି ଛାଡ଼ନ୍ତୁ ଆଜ୍ଞା ମୋ ଭାଇ ମାନେ ହଁ ଆଉଥିଲେ ଇଏ ପରିସ୍ଥିତି ଭଲ ନାହିଁ ଆଜିକାଲି ଭାଇ ଦେଖିବ ଜକି ସବୁ ପିନ୍ଧୁଛନ୍ତି ପଟିଟା ଅଛି ତଳ ନଥିବ ଚାଲୁଛନ୍ତି ପ୍ୟାଣ୍ଟ ପିନ୍ଧୁଛନ୍ତି 2 ଜଣ ଦରକାର ଓହ୍ଲେଇବା ପାଇଁ ନା କଣ ମା ମାନେ ଏଇଆ ନା ଭଉଣୀ ମାନେ ଖୁସି ହେଇଯାଉଛ ତମେ କଣ ଭାଇ ମାନେ ତାଙ୍କ କଥା କହିବ କି ଏ ମା ମାନେ ଆଜିକାଲି ଦେଖିବ ଘରେ କି ଗାଁରେ କେହି ନଥିବେ ଚାଲୁଥିବେ ଯଦି ଜିତୁ ବାବୁ ଭଳିଆ ସାଇଜିଆ ଟୋକା ଦିଟା ଦେଖି ଦେଲେ ତଳ କାଦୁଅ ହେଇଛି ଛାଡ଼ ବେଶୀ ବାକି ଗର୍ବ ହବାନି ସମସ୍ତଙ୍କୁ ମୋର ଅନୁରୋଧ ଉପସ୍ଥିତ ଏଠାର ଗୁରୁଜନ ମାନେ ଭାଇ ମାନେ ଭଉଣୀ ମାନଙ୍କୁ ଆସିଲା ବେଳେ କିଏ ନମସ୍କାର ନା ଗଲା ବେଳେ ନମସ୍କାର ହେଇସାରିଛି ଛୋଟିଆ ଗୋଟେ କଥା ରାଇମନ ସାର୍ଙ୍କ ପାଇଁ ହର ପଟ୍ଟନାୟକ ରାଇମନ ସାର୍ଙ୍କ ପାଇଁ ଗୋଟେ ତାଳି ହଉ ସମସ୍ତଙ୍କୁ ତାଙ୍କର ଗୋଟେ ଡାଇଲଗ ଆଉ ମାରିବି ତାପରେ ବେଶୀ ସମୟ ଟାଇମ ନେବିନି କାହିଁକିନା ରାଇମନ ସାର୍ଙ୍କ ଡାଇଲଗ ମାରିଦଉଛି ସତ ମୁଁ ଜାଲି କାମ କରୁନି କାହିଁକିନା ସିଏ 6 ଫୁଟକୁ ମୁଁ ଯୋଉ 3 ଫୁଟ ପେନ୍ସିଲ ବ୍ୟାଟେରୀ କିଏ ଗୁଡୁ ଗୁଡୁ କରୁଛି अरे ये कहीं मेसिन पाई बाटे जीव भाई हनुमान देखिच बाजे केमी देखिच केमी बाजे हाँ कह हनुमान बाजे पछुरु 2-3 थर पेलू आगु थर चिपी बाजिब एबे कंप्यूटर जुग मो नना मेसिन पाई जाबी हो समस्ते समस्त म्यूजिक क्रिएटर्स रो म्यूजिक सार मानकु प्रसाद नना बेडू नना समस्त मोर समस्त पई गोटे ताली हो आसीला बेलू आपण माने जाउतबे आ सबुठ बड़ कथा टुकु सार को पई गोटे ताली हो आ अन्ना ने गोटे डायलॉग गोटे हो राइमन सार को गोटे मारिबे तापर छोटे कॉमेडी करी पळया हला हां हरपण नै करिया ए अन्ना ने ऑफिसर बोले घर को डाकिले मो स्त्री आनी कॉफी देल तू तो हाथ धरी पकाइलो संदारो नले से हाथ दीटा काटी देवे अनाने रे मो भाई मोर कटी गला जाली हरपण नेर गोटे कहया जदि न हो के टेका को पड़ियो अरे मरण बोल बाबा हमें मोरी खाऊ तो सड़े सामान्य गोटे झील को आनी कहलानी ताली न मारी मो गालू को मार जाऊ ना आस
ମୁଁ ପକ୍କା ହାରାମି ସନ୍ଧ୍ୟାବେଳେ ମାଡ଼ ଖାଇଛି ବେଶୀ ଟାଇମ୍ ନବାନେ ଆଉ ଗୋଟେ ଭିଲେନ୍ ଆମ ଜଗତରେ ନାହାନ୍ତି ଯାତ୍ରା ଜଗତର ଯିଏକି ବହୁତ ଖଳନାୟକ ଥିଲେ ମହେନ୍ଦ୍ର ଦାସ ଭୁକୁସେ ତାଙ୍କ ଗୋଟେ ଡାଇଲଗ ମାରିବା ନାଟା ତାହେଲେ ମେନା খুঁপে গেল ভরে বাগতে মেনা তোর মতে আজি খুঁপিল মোতাতে গেলে জন্মবার্ষিকী করে খুঁপিবি ଆଉ ମାରିବି ନାହିଁ ଏବେ ତମେ ମାର ଭାଇ ମାନେ ଗୀତ ବୋଲବେ ଗୀତ ଟୁଙ୍ଗୁର ଫଳ କଣ କୁକୁର ବଳ ହଁ କୁକୁର ବଳ କଣ କିଏ ସେ? କିଏ ଅଛି ସେ କିଏ ମୁଁ ନା ଇଏ ନାଇଁ, ନାଇଁ। ଆଜ୍ଞା, ଆଉ ଗୋଟେ କଥା ଆସିଲା ବେଳକୁ ମୋ ମା ମାନେ ଜିତୁବାକୁ ଗୀତ ଶୁଣୁଛନ୍ତି ମୁଁ ବି ଖୁସି ଗୀତ ବିଷୟରେ ମୁଁ ଜାଣିନି ବେଶୀ ତଥାପି ଏଗୁଡ଼ା କହିବା କଥା ନୁହଁ କାହିଁକି ନା ଗୀତ ଜଗତରେ ସଙ୍ଗୀତକୁ ଅପମାନ କରିବା କଥା ନୁହଁ ତଥାପି ମୁଁ ଜିତୁ ବାବୁକୁ ପଚାରିବି ଭଉଣୀ ମାନେ ତ ଭାରି ସପୋର୍ଟ ଜିତୁ ବାବୁ ଆଜ୍ଞା ଜିତୁ ବାବୁ ଟିକେ ସାରେ ଗାମା କହିବେ ଜିତୁ ବାବୁ ଟିକେ ସାରେ ଗାମା କହିବେ ମୋ ଭାଇ ମାନେ ଦେଖିବା ଜିତୁ ବାବୁ କଣ କେତେ ଯେତିକି ଶିଖିଛି ଗାଇବି ତ କେତିକି ଶିଖିଛେ କହୁନି ସାରି ଗାମା ପାଧାରି ସା ପାସ୍ ହେଇଗଲା ଆଉ କଣ ସିଆଡୁ ମୋ ବାପା କହିବ ସାଡୁ